ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ, happy Ganesh Chaturthi all of you. ମୋ ଲୁକ୍ଟା କେମିତି ଦେଖାଯାଉଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ଫୁଲଟା କେମିତି ଦେଖାଯାଉଛି, ନିହାତି ଜଣାଇବେ। ଗୋଟେ ନାରୀ ସୁନ୍ଦର ଦେଖାଯିବା ପାଇଁ ଯାହା ଯାହା କରେ, ମାନେ ଯେମିତି ସଜେଇ ହେବା କଥା, ମୁଁ ସଜେଇ ହେଇପଡ଼ିଛି। ମୁଁ ରେଡ଼ି ହେଇଗଲି, ତାପରେ ସ୍ୱାମୀ ବି ଏଠି ରେଡ଼ି ହେଇଗଲେ। ଆମେ ଦୁଇ ଜଣ ଯାକ ବାହାରିଗଲୁ ତଳକୁ, କାହିଁକିନା ତଳେ ହେଉଥିଲା ଗଣେଶ ପୂଜା। ଏଇଠି କଥା ଠାକୁରଙ୍କୁ ସବୁ ସୁଖ ଦୁଃଖ ଜଣାଇକିନା ପଳେଇ ଆସିଥିଲୁ ପରିବା ଦୋକାନକୁ। କିଛି ପରିବା ନେଇକି ଘରକୁ ଆସିଥିଲୁ, କାହିଁକିନା ଘରେ ହେବାର ଥିଲା ଆଜି ଗୋଟେ ବାଡ଼ିଆ ଡାଲମା। ତାପରେ 12:30 ହେଲାଣି ସେତେବେଳକୁ, ପେଟରେ ମୂଷା ଦୌଡ଼ୁଥିଲେ ଆଉ ତରବରରେ ଯାଇକି ଦୁଇଟା ପିଠା ବନେଇ ଦେଇଥିଲି। ସ୍ୱାମୀଙ୍କୁ ଗୋଟେ ଦେଇ ମୁଁ ଗୋଟେ ଖାଇ ଦେଇଥିଲି। ଖାଇସାରିବା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ ଚଲେଇଥିଲି। ଏଇଠି ସବୁ ପରିବା କଟାକଟି କରିଦେଇଥିଲି। ତାପରେ ସ୍ୱାମୀ କହିଥିଲେ, "ତମେ ଯାଅ, ରେଷ୍ଟ ନେବ, ଆଜି ମୁଁ ଡାଲମା ବନେଇଦେବି।" ଆଉ ସବୁ କଟାକଟି କରି ଥୋଇ ସାରିବା ପରେ ସ୍ୱାମୀ ବନେଇଥିଲେ ଭାତ, ଡାଲମା, ଦହି ବାଇଗଣ। ଆଉ ତାପରେ ଆମେ ଯାଇକି ଖାଇ ଦେଇଥିଲୁ। ଖାଇସାରିବା ପରେ ଟିକେ ରେଷ୍ଟ ନେଇକି ତଳକୁ ଯାଇଥିଲୁ, କାହିଁକିନା ଯେଉଁ ଢୋଲ ବାଜୁଥିଲା ଆଉ ବାଜା ବାଣ ବି ଫୁଟୁଥିଲା, ପିଲାମାନେ, ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ, ଏସବୁ ଦେଖିବା ପାଇଁ ଟିକେ ଖୁସି ଲାଗେ। ତଳକୁ ପଳେଇ ଆସିଥିଲୁ ଦେଖିବା ପାଇଁ। ତାପରେ ଯାଇକି ସବୁ ମାର୍କେଟ ବୁଲିକି ଦେଖିଲୁ ତ ମାର୍କେଟ ପ୍ରବଳ ଗହଳି ଥିଲା। ଯେମିତିକି ଆମ ଯେମିତି ମୋତେ ଲାଗୁଥିଲା, ଆମ ସେପଟେ ଦୁର୍ଗା ପୂଜା ଟାଇମ୍ରେ ପ୍ରବଳ ଲୋକ, ପ୍ରବଳ ଗହଳି ହୁଏ, ଏପଟେ ଗଣେଶ ପୂଜା ଟାଇମ୍ରେ ପ୍ରବଳ ଲୋକ, ବହୁତ ଗହଳି ହେଉଥିଲା। ଗହଳିକୁ ଦେଖିଲେ ତ ବହୁତ ଖୁସି ଲାଗେ। ଆଉ ମେଳାକୁ ଯାଇଛ ମାନେ ତ ନିହାତି ଗୋଟେ ଖାଇକି ଆସିବା ଦରକାର, ନହେଲେ ସେ ମେଳା ବୁଲିବା ସବୁ ଅଧୁରା ରହିଯିବ। ଗୋଟେ ଲେଖା ଆଇସ୍କ୍ରିମ୍ ଖାଇ ଦେଇକି ପଳେଇ ଆସିଥିଲୁ ଫଟୋ ଫଟୋ ଉଠେଇକି। ଆମର ତ ଗଣେଶ ପୂଜା ଏମିତି ଯାଇଥିଲା। ଆପଣମାନଙ୍କର କେମିତି କଟିଲା ଦିନଟା, ନିହାତି କମେଣ୍ଟରେ ଜଣାଇବେ। ଏଇଠି ଭିଡ଼ିଓଟି ରଖୁଛି। ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।